ଆସିଛନ୍ତି ଯେତେବେଳେ ରାତ୍ରି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲା ମାତା ଦେବକୀ ଚେତାଶୂନ୍ୟ ପୁତ୍ରକୁ ଜନ୍ମ କରି ମାତୃତ୍ୱର ବିଦୀର୍ଣ୍ଣ କରିଥିଲା ଯେତେବେଳେ ଏହି ସମୟରେ ସ୍ୱପ୍ନ ଦେଶ ହେଲେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ କହିଥିଲେ ମୋତେ ନିଅ ବସୁଦେବ ଅଷ୍ଟମ ଗର୍ଭର ସନ୍ତାନକୁ ଗୋପପୁର ମୋତେ ଯାଉଅଛି ଗୋପପୁର ଅଛି ମୁହିଁ ଗୀତ ଜଳେ ହରି ସ୍ଥଳେ ହରି ସୂର୍ଯ୍ୟ ହରି ଚନ୍ଦ୍ରେ ହରି ଜଳେ ହରି ସ୍ଥଳେ ହରି ସୂର୍ଯ୍ୟ ହରି ଚନ୍ଦ୍ରେ ହରି ଅନାଳ ନୀଳେ ହରି ଭବ ସିନ୍ଧୁ ପାରେ